जोहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु बरगढ़ गोविंद कुमार हाजत मृत्यु मामला किछि पचराले तुम पड़ुचन एसपी अर्गस रा प्रश्न ने मु मुड़िकिना फलाले राहुल जैन मामला चाब्बा के बरगढ़ एसपी कर नाथि लांच जाचितबार अभिजोग केस नाइ लड़बा के रुबिंग को देथिले धमक अभेला करिकिना मारी देले थिला ओ पॉजिटिव देले बी पॉजिटिव नै आइले डाक्टर की नर्स जीवन नै गला सरकारी डाक्टरखानार सस्ता व्यवस्था भूल रकत लागि जीवन जाइथिबार परिवार लोकर अभिजोग आयबा काली बरगढ़ विजयपुर आइबे मुख्यमंत्री नवीन पटनायक हेल्थ स्मार्ट कार्ड कथा छाड़िकिना बीजेडी देइथिबा निर्वाचन प्रतिश्रुति केते पूरण करिचे ताके नैकि उठला प्रश्न निजे मुखिया निर्वाचन मंडल दायित्व नेबे बोली करिथिले बड़ घोषणा फेर केंता ठकले विजयपुर वासी प्रश्न ममिता मेहर हत्याकांड मामला कलाहांडी एसपी को नोटिस कला एनसीपीसीआर तीन दिन भितरे प्राथमिक रिपोर्ट देवाके नोटिस बलांगीर एसपी को रुत्रु याचिन कलाहांडी एसपी को नोटिस ममिता मेहर हत्या मामलें कांग्रेस आंदोलन कांग्रेस कहला सफल होचे छघंटिया हड़ताल न्याय लाइन मिलवार तक जारी रहा आंदोलन सियाड़े मंत्री दिव्यशंकर मिश्र इस्तफा दाबी ने सचिवालय के जीवा समय ने कांग्रेस कर्मी को उठे नेला पुलिस मेहनत की किए नहीं पचराबार नहीं हेबार बेपार कष्टे चलुचे परिवार सपन पाल्टीचे सबु सरकारी योजना दुखे दिन काटुचन पीतल कारीगर आयमा पूरा खबर के बरगढ़ गोविंद कुमार हाजत मृत्यु मामला ने एसपी कर मुँह बंद अर्गस प्रश्न ने मुँह मुड़िकिना पलि जाऊन एसपी राहुल जैन मामला चापी देवा के बरगढ़ एसपी ना ने टा जाचिथिबार बागिर अभिजोग रही केस नाइ लड़बार लगी रुबी को धमक दे पत्नी रुबी कुंभार अभिजोग आनीछन न्याय लगे लड़े करुचन गोविंद कुमार स्त्री रुबी कुंभार गोविंद के बरगढ़ पुलिस पिटी पिटी मारी देथिबार अभिजोग रही बरगढ़ पुलिस उपरे रुबिंकर विश्वास नाइन बरगढ़ एसपी मामला के चपेई देबार लगी दबाव पकोथबार अभिजोग आनीछन रुबी बरगढ़ एसपी राहुल जैन लांच जाचिथिबार अभिजोग करिछन रुबी पैसा चाकरी पिलांकर पाठपढ़ार लुप देखेइथिबार कहिछन रुबी केस नाइ लड़बा के बिल रुबी को धमक देइथिबार अभिजोग हेइछे सेंताई घटना बाबद ने पचराबानु नो कमेंट्स कहिकिना मुँह मुड़िकिना पलौछन एसपी राहुल जैन सियाड़े बरगढ़ आसपा आगु मुख्यमंत्री को न्याय मागुचन रुबी कुंभार कहले टिके आसुन आर मोर अवस्था देखुन दुई मास तलर केस ने राति अधिया घर उठे आनी गोविंद कुंभार के आर पिटी पिटी मारिदेले हेले एबे तक अभियुक्त पुलिस बाबू मानक ना ने एफआईआर नै हेइथिबार कहिछन रुबी कुंभार डेढ़ मास पाखा पुखी होगलान मोर बर्गे न्याय नहीं मिली बार बार ताली आउ मोर घर मोर परिस्थिति मोर परिवार जितना गुलगुला होकर चलुचु कि आमको देखी भी टिके नहीं आसबार ताली आमर विजयपुर आमर नवीन पटनायक आसबे बोली करी मुई सुनबार के पास पाई छे आउ से माने माने से मोर बर के जन जन माने पीटी जन से माने माने भी ड्यूटी रे से माने सेन के जीवे बोली करी अमर एसपी कलेक्टर का परमिशन दे देले का जे से मान के सेनु जई करी से माने ड्यूटी जॉइन करबे का मोर मोर बर रो जन जन माने गुना गुनेगार से मान को का सो तांकर गलती किछु नै बोली कर तांको कहि देले न का जे जई करी तापने ड्यूटी करबे जे नवीन पटनायक आसबे नवीन पटनायक को मोर अनुरोध मी तांको प्रणाम कर छै कोटि कोटि प्रणाम कर छै नवीन पटनायक को जे से माने विजयपुर जेतु आसबे बोले अमर घर के भी टिके आसुन आ अमर परिवार को देखुन अमर छुआ कुटुंब के देखुन कि आमे केना करी चलु छौ केना करी आमे गुजारा कर छौ आके अमर जिंदगी केना करी कटु छै से मानकु मुई अनुरोध कर छै कि आसी को टिके देखुन राउरकेला सरकारी डाक्टरखाना ने रोगी मृत्यु के नै किना उत्तेजना देखबा के मिली छै जीवन नै गला सरकारी डाक्टरखानार सस्ता व्यवस्था चिकित्सा ने अवहेला लागि मृत्यु हेतिबार अभिजोग करिछन परिवार लोक सुंदरगढ़ राउरकेला लु देखमा ई रिपोर्ट अवहेला करी किना मारी देले थिला ओ पॉजिटिव देले बी पॉजिटिव नहीं आइले डाक्टर की नर्स जीवन नहीं गला सरकारी डाक्टरखानार सस्ता व्यवस्था भूल रकत जीवन नहीं थिबार अभिजुक करिछन परिवार लोक
चिकित्सा ने अवहेला आर भूल चिकित्सा लागिर राउरकेला सरकारी हॉस्पिटल ने जने युवती मरण होतिबार अभियोग हेछे। सुंदरगढ़ जिला कुतरा थाना अंचल युवती सरोजिनी काक आनेमिया आमे जाके रक्तहीनता कहसुँ से रोग ने पड़िकिना कुतरा डाक्तरखाना ने चिकित्सा होउथिले हेले सेन रक्त देवार सुविधा नहीं थी लगी सरोजिनी को तांकर परिवार लोक राउरकेला सरकारी हॉस्पिटल ने 11 नवेम्बर रात ने भर्ती करिथिले। सेनु तांकु रकत दिया जाइथिला। रकत नेबा परे तांकर दी आहुरी खराब हेबाके लागला। सरोजिनीकर भय नर्स के डाकला परे भी नर्स जल्दी नहीं आसीथिबार बिलके जेन ग्रुप रो रकत देबार कथा से ग्रुप रो रकत नहीं दीथिबार लागि तांकर मरण हेथिबार अभिजोग करिछन परिवार लोक। सेथि लागि से रघुनाथ पाली थाना ने गुटे एतला भिल दीछन से ब्लडटा देला बेले भी से ब्लड नेला बेले से काणा केमिति देले आउ से ब्लडटा आनिकि देले ब्लडटा अधाउधि जते बेले हला परिसरा से गला परिसरा गला बेले रक्त टिके गला परिसरा समय आम से किसी भल न थो बोल फेर से आने के देखल जिते ब्लडटा सरी आसूला समय तार आउ टे ब्लीडिंग है व्यस्त है झाल फुटुचे बोले आम भावल बोले जेनता खाली पेटे थे लोकटा खाई भरपेट जो झाल भी बाहरी जाए से प्रकार भैल हो लास्ट समय के जिते बिल खूब निहाती कमजोर है जीवन छाड़ जबार समय आगु खूब पेन है बोले से अक्सीजेनटा ने लगेदे गोटे पिलाटे आटा पल आस अक्सीजेनटा भी से थे एंता रापी द्वारा केमती लगा हाथ में आम भी जाने से दीदी के डाकला बेले से दीदी आर के सुनबार ए दिया है तांको बी पॉजिटिव दिया है सालानी तापर केमती हो माने अलग अलग ब्लड दिया है तापर सांगे संग गोली नर्स को कहली एटी दीदी थिले कि दीदी एटा तार तो ओ पॉजिटिव एटा बी पॉजिटिव दिया है एटा केमती होबो तो दीदी कहले कि हो देखिवा किछि कथा नै देखिवा हे देखिया माने कोन तापर से माने किछि समय गला पर ताकू तो पूरा बहुत झाल पूरा झाल नाल हो गला पूरा पूरा दुर्बल हो गला तार गाड माने गोड़ हाथ किछि चललानी पूरा आखि सब पूरा केमती गला पूरा हलदिया हलदिया हो गला ताकू पूरी गली आ कहली कि दीदी एमती एमती होउची से टिके देखि दियंतु कोन होउची इंजेक्शन गोटे लगे ना कौन माने आहुरी ब्लड देला पर आहुरी माने तार गोड़ हाथ पेन होउची एमती सीरीयस टाइप रही जाऊँच तो से कहले कि हो देखा आमर भी कम अच्छे देखा जावा तुम्हें चल मुझे एमती कह कि मैंने अध घंटार एभव टाइम लगे कहीं आसिले ये जीवन हार जीवे ये जीवन नहीं जावा भाई आखा जाऊनी यहाँ मोर निज नहीं मोदी जो अनुभूति दरकार पड़े आप बाकी पेसेंट मानक से आम सहित से पेसेंट होने भी अनुरोध कले जी देखते कि कहार कथा शुणागलानी सियाड़े चिकित्सा अवहेला बाबद ने पचराबानु गोटे पांचनिया डाक्तरी टीम बना जाए घटनार छानबीन करिकिना रिपोर्ट देला परे कार्यानुष्ठान नियाजिबा बोली कहिछन सुपरिटेंडेंट सरोजिनी काक एक पेशेंट सिकलिंग क्राइसिस रे भर्ती हेतला 11:12:55 AM रे राती रे आउ तांकर अभिजोग अछि कि ब्लड से डेथ करि जाइछि किंतु आमे तार तदंत करछु सिकलिंग क्राइसिस रे थिला तार ब्लड भी जाइथिला वार्ड को लागिथिला प्राय संध्या को से डेथ कर 9:40 तेणु 12:55 आसला राति 11 तारिख संध्यार एकाशे डेथ कर तेणु आम तदंत परिसरभुक्त करूँ पाँच जनिया टीम आम डायरेक्टर सुपरिंटेंडेंट डेप्युटी सुपरिंटेंडेंट मेडिसिन स्पेशलिस्ट आउ जे स्पेशलिस्ट को लेकर आम तदंत कर तदंतर जहाँ जे दोषी सब्यस्त हो तार डिसिप्लिनरी एक्शन तांको तांको अगेंस्ट रे निया जीवो चिकित्सा ने अवहेला लागि रुगिन कर जीवन पलौछे केबे निया जीवा एक्शन केबे दोषी दंड पाइबा परिवार लुकर अभिजोग जदि सत सरकारी डाक्तरखानार सस्ता व्यवस्था आहुरी एंता केते लुकर जीवन नै जीवा राउरकेलानु सस्मिता पृष्टिंग को रिपोर्ट अर्गस न्यूज। बरगढ़ विजेपुर आसुचन मुख्यमंत्री नवीन पटनायक हेल्थ कार्ड स्मार्ट कार्ड तो पचर कथा आयस तक बिजेडी देइथिबा निर्वाचन प्रतिश्रुति केते पूरण करिचन ताके नेकि उठिचे प्रश्न दुईटा उपनिर्वाचन आर गुटे साधारण निर्वाचन ने बरगढ़ वासिंकु राय सरकार कठानु मूल करिकिना मंत्री विधायक तक सबे लोकमानकु केतनी केते दिन बेलिया सपन देखैथिले निजे मुख्यमंत्री निर्वाचन मंडलीर दायित्व नेबे बोली घोषणा करिथिले एबे मुख्यमंत्री विजेपुर आसबार कथा सुनिकिना प्रश्न उठेछन विजेपुरवासी बरगढ़ चीनिकल लागिर घोषणा आइथिबार 11 कोटी टंका केबे मिलबा विजेपुर उपनिर्वाचन बिलके बरपाली ओवरब्रिज बनाहेबा कथा कहिथिले से केबे काम सरबा पाइन अभाव लागिर चासी मड्डीर शिकार हेला
ବରଗଡ଼ ଜିଲ୍ଲାକେ କେବେ ମଣ୍ଡି ଘୋଷଣା କରିବେ ସରକାର? ସରକାର ବନ୍ଦ କରିଥିବା 273ଟା ସରକାରୀ ସ୍କୁଲ କେବେ ଖୋଲିବେ? ବସ୍ତିର ଲୋକ ଆର୍ ଭୂମିହୀନ ପରିବାରମାନଙ୍କେ କେବେ ଜମି ଅଧିକାର ଦେବେ? ଗୋବିନ୍ଦ କୁମାର ପରିବାରକେ କେବେ ନ୍ୟାୟ ମିଲ୍ବା? ଏନ୍ତା ବହୁତଟେ ପ୍ରଶ୍ନ କରିଛନ୍ ବିଜେପୁରବାସୀ। ବିଜେପୁରର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ, କିନ୍ତୁ ଏ ପର୍ଯ୍ୟନ୍ତ ଆମ ଲୋକମାନେ ଯେଉଁ ଅଛନ୍ତି ଦାୟିତ୍ୱ କ'ଣ କିଛି ଭୁଆଁ ବାଣ ବାଗି ଚାଲିଛି ସବୁ କଥା। ତ ବିଜେପୁରବାସୀକେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତାରିତ କରିଛନ୍। ଆଗାମୀ ଦିନରେ ଯେନ୍ ପ୍ରତିଶ୍ରୁତିମାନେ ଦେଇକରି ଯାଇଥିଲେ ଏଇ ଜାଗାରେ, ସେ ଭରସା ତୁଟି ଯାଇଛେ ଆର୍ ଲୋକ ଆଉ ବିଶ୍ୱାସ ଭାଜନ ନାଇଁ ହେଇପାର୍ବା। ଦିନକେ ଦିନ ଜୋର ଧରୁଛେ ମମିତା ମେହରଙ୍କର ନ୍ୟାୟ ଦାବି, ଖାଲି ବିରୋଧୀ ନାଇଁ ସେ, ସାଧାରଣ ଜନତା ବି ନ୍ୟାୟ ଦାବି ନେଇ ଆନ୍ଦୋଳନ କରୁଛନ୍। କିନ୍ତୁ କେବେ ମିଲ୍ବା ମମିତାଙ୍କେ ନ୍ୟାୟ, ସେଟା ଏବେ ସବକର୍ ମନେ ବଡ଼ ପ୍ରଶ୍ନ। ଆଜି କଂଗ୍ରେସ ଆଡ଼ୁ ମମିତା ମେହର ହତ୍ୟା ଘଟଣାକେ ନେଇକିନା 6 ଘଣ୍ଟିଆ ହରତାଲ କରାଯାଇଥିଲା, ଯାହାକେ ସାଧାରଣ ଜନତା ବି ସମର୍ଥନ କରିଥିଲେ। ଜୋର ଧରୁଛେ ମମିତା ମେହର ନ୍ୟାୟ ଦାବି, ପୁରା ଓଡ଼ିଶାରେ କଂଗ୍ରେସର 6 ଘଣ୍ଟିଆ ହରତାଲ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ନେଇ ଜଲୁଛେ ଓଡ଼ିଶା। ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ସୋନପୁର, ଝାରସୁଗୁଡ଼ା ସବୁ ଜାଗାରେ ଦାବି ହେଉଛି ନ୍ୟାୟ। ସନ୍ସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହର ନ୍ୟାୟ ଦାବି ଦିନକେ ଦିନ ଜୋର ଧରୁଛେ। ସବୁଦିନ ଖାଲି ବିରୋଧୀ ନାଇଁ ସେ, ସାଧାରଣ ଜନତା ବି ନ୍ୟାୟ ଦାବି ନେ ଆନ୍ଦୋଳନକେ ଉରୁଛନ୍। ପୁରା ଓଡ଼ିଶା ମମିତାଙ୍କୁ ନ୍ୟାୟ ଦେବାର ଲାଗି ଚାହୁଁଥିବାର ବେଲ୍କେ ଏବେ ତକ୍ କିନ୍ତୁ ମମିତାଙ୍କୁ ନ୍ୟାୟ ନାଇଁ ମିଳିପାରିଲା। ସେଥିର୍ ଲାଗି ଆଜି କଂଗ୍ରେସ ଆଡ଼ୁ ମମିତା ମେହର ହତ୍ୟା ଘଟଣାକେ ନେଇକିନା 6 ଘଣ୍ଟିଆ ହରତାଲ କରାଯାଇଛେ। ଆମର ଦାବି ଥିଲା ଦିବ୍ୟଶଙ୍କର ମିଶ୍ର ତୁରନ୍ତ ବହିଷ୍କାର କରାଯାଉ ଏବଂ ନବୀନ ପଟ୍ଟନାୟକ ଗାଦି ଛାଡ଼ନ୍ତୁ। ସେ ଯଦି ସ୍ୱଚ୍ଛ ସେ ନିଜ ପଦବୀରୁ ଛାଡ଼ି ଦିଅନ୍ତୁ, ନିଜକୁ ପ୍ରମାଣିତ ହୋଇଯାଆନ୍ତୁ, ତାପରେ ସେ ଜଏନ୍ କରନ୍ତୁ ଆଜ୍ ମିନିଷ୍ଟର। ଯେଉଁ କଳଙ୍କିତ ଅଧ୍ୟାୟ ମଧ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଲେଖା ହେଇଛି, ସେ ନିଜେ ଆଜି ମୁଖ୍ୟମନ୍ତ୍ରୀଙ୍କର ପାଖରେ ବସି ଓଡ଼ିଶାବାସୀଙ୍କୁ ଜଣାଇଲେ ଯେ କଳଙ୍କିତର ମନ୍ତ୍ରୀ ଆମର ହେଉଛନ୍ତି ନିଜର, ତେଣୁ ଆମେ ତାଙ୍କୁ କହୁଛୁ ଯେ ତାକୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରାଗଲା ତେବେ ନିଜେ ସ୍ୱତଃପ୍ରବୃତ ଭାବେ ଓଡ଼ିଶାବାସୀଙ୍କ ପାଇଁ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ ଗାଦିକୁ ଛାଡ଼ିକି ଚାଲି ଯାଆନ୍ତୁ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକେ ସମ୍ମାନ ଦେଇକିନା ରାସ୍ତାଘାଟ ସବୁ ଖୋଲା ଥିବାର ବେଲ୍କେ ଦୋକାନ ବଜାର ସବୁ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାର ସବୁ ବସ୍ଷ୍ଟାଣ୍ଡ ଛକ ଆର୍ ଷ୍ଟେସନ ଛକ ମାନକେ ସକାଳ 6 ନୁ ଦିନ 12 ବଜେ ତକ ଶାନ୍ତି ନେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ, ଯାହାର ଲାଗି ଦୋକାନ ବଜାର କି ଜାନାଆନା କରିବା ଉପରେ ବେଶୀ ପ୍ରଭାବ ନେଇ ପଡ଼ି। ସିଆଡ଼େ ଯେ 6 ଘଣ୍ଟିଆ ହରତାଳ ସଫଳ ହୋଇଥିବାର କହିଛନ୍ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଲ। ମମିତା ମେହରଙ୍କର ପରିବାରକେ ଯେବେ ତକ୍ ନ୍ୟାୟ ନାଇଁ ମିଳିଛେ, କଂଗ୍ରେସ ସେବେ ତକ୍ ଚୁପ୍ ନାଇଁ ବସେ ବୋଲି କହିଛନ୍ ଚିରଞ୍ଜୀବୀ। ଆମର ସଂଗ୍ରାମ ଏଇଠାରେ ବନ୍ଦ ହେବ ନାହିଁ। ଆମେ କଂଗ୍ରେସ ଦଳ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକିଥିଲୁ। ବହୁ ଅଳ୍ପ ସମୟ ମଧ୍ୟରେ ହାଇକୋର୍ଟର ରାୟକୁ ଆମ ୱାର୍କର୍ସମାନଙ୍କ ପାଖରେ ପହଞ୍ଚାଇଥିଲୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। କେବେ ମିଳିବା ମମିତାଙ୍କୁ ନ୍ୟାୟ? ରାଇଜ ସରକାର ମନ୍ତ୍ରୀଙ୍କ ବିରୋଧ ନେଇ ଆକ୍ସନ ନାଇଁ ନେଉଥିବାର ବେଳେ ରାଇଜ ନେ ସବୁଦିନ ବହିଷ୍କାର ଦାବି ନେଇ ଜାରି ରହିଛି ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସିଆଡ଼େ ନୂଆପଡ଼ା ନେ ବି କଂଗ୍ରେସର ହରତାଳ ଦେଖିବାକୁ ମିଳିଥିଲା। ମମିତା ମେହର ନ୍ୟାୟ ଦାବି ନେଇ 6 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ନୂଆପଡ଼ା କଂଗ୍ରେସ କର୍ମୀ। ଏ ବାବଦ ନେ ଅତ୍କା ଆଲୋଚନା କରିଥିଲେ ଆମ ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ।
ଦେଖନ୍ ମମିତା ମେହର ଇସୁକେ ନେଇକରି ସାରା ଓଡ଼ିଶା ଉଠୁଛେ ଆଉ ପଡ଼ୁଛେ, ଏଇଟା କେ ନେଇକରି ଆଜି ଖଡ଼ିଆଲ କଂଗ୍ରେସ ତରଫରୁ ଧର୍ମଘଟ ଦିଆଯାଇଛେ। ଆଉ ଧର୍ମଘଟନେ ଦୋକାନ ବଜାର ବନ୍ଦ ସଙ୍ଗେ ସଙ୍ଗେ ଗାଡ଼ି ମଟର ବି ବନ୍ଦ ରହିଛେ। ଆମର ସଙ୍ଗେ କିଛି କଂଗ୍ରେସ କର୍ମୀ ଅଛନ୍ତି, ତାର ସଙ୍ଗେ ସଙ୍ଗେ ଖଡ଼ିଆଲ ଏମ୍ଏଲ୍ଏ ମଧ୍ୟ ଅଛନ୍, ତାଙ୍କର ସଙ୍ଗେ ସିଧାସଳଖ କଥା ହେମା ଯେ ଯେନ୍ ମମିତା ମେହରର ଯେନ୍ ହତ୍ୟା ଘଟଣାକେ ନେଇକରି ଯେନ୍ମାନଙ୍କର ସମ୍ପୃକ୍ତି ଆସୁଛେ ସେ କେନ୍ତା ଦେଖୁଛନ୍, ଆଉ ଏଇଟାକେ ସେ କାଣା କହୁଛନ୍? ଆଜ୍ଞା, କାଣା କହିବେ? ଆଜିର୍ ଯେନ୍ ଧର୍ମଘଟ କଂଗ୍ରେସ ଦଳ ତରଫରୁ ଦିଆହେଇଛେ, ସେ ଧର୍ମଘଟକେ ସମସ୍ତେ ଗୋଟେ ସମ୍ମାନ ଦେଇକରି ଆଜି ଖଡ଼ିଆଲବାସୀ ବଣିକ ସଂଘରୁ ଆରମ୍ଭ କରିକରି ଯେତେ ସବୁ ସଂଗଠନ ଅଛନ୍ତି ସମସ୍ତେ ତାକୁ ସମର୍ଥନ ଦେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ରାଜରାସ୍ତାରେ ହୋଲେଇକରି ଯେଉଁ ପରିମାଣ ଭାବରେ ମାନେ ନମିତା ମେହରର ହତ୍ୟା ହେଲା ଏବଂ ଯେଉଁ ବଡ଼ ବଡ଼ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ବଡ଼ ବଡ଼ ଲୋକମାନେ ଇନଭଲ୍ଭ ଅଛନ୍ତି, ସେ ଲୋକମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ନାଁ ପୀଡ଼ିତାର ବାପା ନେଲେ, ପୀଡ଼ିତାର ବାପା ନେଲା ପରେ ବି ଆଜି ପର୍ଯ୍ୟନ୍ତ ନବୀନ ବାବୁ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳିଆ ବ୍ୟବହାର ଦେଖାଉଛନ୍ତି ଏବଂ କଳାହାଣ୍ଡିବାସୀକେ ଗୋଟେ କଟା ଘରେ ଯେମିତି ଗୋଟେ ନମକ ଦେବାର କଥା ଅଛି, କଟା ଘରେ ନୁନ୍ ଦେବାର କଥା ଯେନ୍ ଆମର ଭାଷାରେ ଅଛେ, ସେମିତି ଆସିକରି ଇନେ ସାବାସି ଦେଲେ, ମଞ୍ଚରେ ବସାଲେ, ତାଙ୍କର ଭାଷଣରେ ତାଲି ମାରିଲେ, ଇତାର ନୂଆ ଲଜ୍ଜାର ବିଷୟ କିଛି ନେନା। ମୁଁ ଦାବି କରୁଛେ କଂଗ୍ରେସ ଦଳ ତରଫରୁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକେ ତୁରନ୍ତ ବହିଷ୍କାର କରନ୍ ଏବଂ ମମିତା ମେହରର ହତ୍ୟାକାଣ୍ଡରେ ଯେନ୍ମାନେ ବି ଇନଭଲ୍ଭ ଅଛନ୍ ସେମାନଙ୍କେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେମାନଙ୍କେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ତ ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ଏ ବିଷୟରେ ଜାଣିଛନ୍ତି ନା ନାହିଁ? ସେ କଳାହାଣ୍ଡିକୁ ଆସିଲେ ଏତେ ଦୂରୁ, ଅଥଚ ମଞ୍ଚରେ ସେ ନିଜେ ଭାଷଣ ନ ଦେଇକି ଗୋଟେ ରେକର୍ଡେଡ୍ ଭାଷଣ ଶୁଣେଇଲେ, ସେଇଟା ଭୁବନେଶ୍ୱରରୁ ବି ହେଇପାରିଥାନ୍ତା, ସଚିବାଳୟରୁ ବି ସେ ଭାଷଣଟା ଶୁଣେଇ ପାରିଥାନ୍ତି। ସେ ଜାଣିଛନ୍ତି ଯେ ଏଇ ଯେଉଁ ମମିତା ହତ୍ୟାକାଣ୍ଡରେ ସାରା ଓଡ଼ିଶାର ଜନସାଧାରଣ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ତା ସତ୍ତ୍ୱେ ସେହି ମଞ୍ଚରେ ଆରୋପୀ ମନ୍ତ୍ରୀଙ୍କୁ ମଞ୍ଚରେ ବସେଇକି ଯେଭଳି ଭାବରେ ଏହି ଅଞ୍ଚଳର ଲୋକଙ୍କ ଯେଉଁ ମାଆକୁ ସମ୍ମାନ ଆଉ ଗାଁକୁ କାମର ନାରା ଦେଉଥିଲେ, ତାକୁ ବିଜୁ ଜନତା ଦଳ କିଭଳି ଭାବରେ କାର୍ଯ୍ୟରେ ପରିଣତ କଲେ ସେଇଟା ଆମେ ଦେଖିପାରୁଛେ, ସମସ୍ତେ ଜାଣିପାରୁଛେ। ଆରମ୍ଭରୁ ସେମାନେ କହି ଆସୁଥିଲେ ଯେ ଆଇନ ତା ବାଟରେ ଯିବ, ଆଇନ କେଉଁ ବାଟରେ ଯାଉଛି? ମାଧବୀ ଲତା ବେବି ନା ପରି କୁନ୍ଦୁଲି ପୀଡ଼ିତା ଏଭଳି ହଜାର ହଜାର ମାଆ ଭଉଣୀଙ୍କ ହତ୍ୟା ହେଉଛି, ବଳାତ୍କାର ହେଉଛି, ତା ସତ୍ତ୍ୱେ ଆଇନ କେଉଁ ବାଟେ ଯାଉଛି ଓଡ଼ିଶାବାସୀ ସମସ୍ତେ ଦେଖୁଛୁ। ଆମେ ତୁରନ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଭଳି ରାଜରାସ୍ତାରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲେଇକି ବିରୋଧ ଜାରି ରଖିବ। ମମିତା ମେହର ମର୍ଡର ମାମଲାର ମୁଖ୍ୟ ଅପରାଧୀ ଦିବ୍ୟଶଙ୍କର ମିଶ୍ର କେ ମୁଖ୍ୟମନ୍ତ୍ରୀ ନିଜର ମଞ୍ଚରେ ବସେଇକିରି ତାକେ ସାବାସି ଦେଉଛନ୍। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କେ ଡିମାଣ୍ଡ କରୁଛୁଁ, ଅପିଲ କରୁଛୁଁ, ତାଙ୍କୁ ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିକିରି ତାଙ୍କୁ ଗିରଫ କରାଯାଉ। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ନ କରିବେ ତାହେଲେ ଆମେ ଜାଣିମୁ ଯେ ମୁଖ୍ୟମନ୍ତ୍ରୀ ବି ହତ୍ୟା ଘଟଣାରେ ସାମିଲ ଅଛନ୍। ଆଗାମୀ ଦିନରେ ଯଦି ତାଙ୍କୁ ବହିଷ୍କାର କରିକି ଗିରଫ କରାନେଇଯିବା ଦିବ୍ୟଶଙ୍କର ମିଶ୍ରକେ, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଘୋର ଆନ୍ଦୋଳନ କରାଯିବା ଏବଂ ପ୍ରଶାସନକୁ ଅଚଳ କରି ଦିଆଯିବା, ଯେଉଁଥିଲାଗି ରାଜ୍ୟ ସରକାର ନିଜେ ଦାୟୀ ରହିବେ। ଆପଣ ଶୁଣୁଥିଲେ ଯେ ତାଙ୍କର ଯାହା ପ୍ରତିକ୍ରିୟା ରହୁଛେ ଯେ ଘୋର ତୀବ୍ର ବିରୋଧ କରାଯିବା, ତାର ସଙ୍ଗେ ସଙ୍ଗେ ଆଗାମୀ ଦିନେ ପ୍ରଶାସନକୁ ଅଚଳ କରିଦିଆଯିବା। ନୂଆପଡ଼ା ଖଡ଼ିଆଲନୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ସଙ୍ଗେ ଯୁଧିଷ୍ଠିର ପଟେଲ ଅର୍ଗସ ନ୍ୟୁଜ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ। ଦୁଃଖେ ଦିନ କାଟୁଛନ୍ ପିତଲ କାରିଗର, ନିଜର କଲା କାରିଗରୀ ଦେଖେଇକିନା ପେଟ ପୁଷୁଥିବା ଝରା ସମ୍ପ୍ରଦାୟ ଇହାଦେ କେତନି କେତେ ଅସୁବିଧାର ସାମ୍ନା କରୁଛନ୍। ଘର ଚଲାବାରଟା ଇମାନଙ୍କର ଲାଗି ମୁସ୍କିଲ ହେଇପଡ଼ିଛେ। ସୁବର୍ଣ୍ଣପୁର ବିନକା କେନାଲପଡ଼ାନୁ ଦେଖମା ଝରାମାନଙ୍କର ଦୁଃଖକେ ନେଇକିନା ଏଇ ରିପୋର୍ଟ। ମେହନତକେ କେହେ ନେଇ ପଚରାବା, ନାଇଁ ହେବା ବେପାର, କଷ୍ଟ ନେ ଚଲୁଛେ କୁଟୁମ୍ବ, ସପନ ପାଲଟିଛେ ସରକାରୀ ଯୋଜନା, ଦୁଃଖେ ଦିନ କାଟୁଛେ ପିତଲ କାରିଗର, ଆଧୁନିକ ଯୁଗେ ବଢ଼ିଛେ ପ୍ଲାଷ୍ଟିକର ଚାହିଦା, ବେପାର ଲାଗି ନାଇଁ ନ ବଜାରର ସୁବିଧା, କରୋନା ଲାଗି ଆଗରେ ଏନ୍ତା ମେଲା ମହୋତ୍ସବ ବି ବନ୍ଦ ରହୁଛେ, ଯେନ୍ଥିଲାଗି ବଢ଼ିଛେ ପିତଲ କାରିଗରଙ୍କର ଦୁର୍ଦ୍ଦଶା। ବହୁତ ପରିଶ୍ରମ କରି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍, ପରିବାରର ସଭେ ମିଳିମିଶି କରି କାମ କରୁଛନ୍, ତଥାପି ସେମାନଙ୍କର କଷ୍ଟ ନାଇଁ କମ୍ବାର। ଭଲ କପଡ଼ା ଖଣ୍ଡେ ପିନ୍ଧବା ତ ଦୂରର କଥା, ଖାଇବାକେ ଦୁଇ ମୁଠା ଯୁଗାଡ଼ କରବାଟା ବି ମୁସ୍କିଲ ହେଇ ପଡ଼ିଛେ। ଦିନ ଥିଲା ପିତଲ ମୂର୍ତ୍ତି କଷା ବାସନ ଗାଁ ଗାଁ ନେ ବୁଲେଇ କରି ଦୁଇ ପଇସା ରୋଜଗାର କରୁଥିଲେ କାରିଗର,
ହେଲେ ଏବେ ପିତଲ ସାମଗ୍ରୀର ଚାହିଦା କମିଥିବା ବେଳେ କୋଲିଂ ବୃତ୍ତି ହଜବାକେ ବସଲାନ। ଆଗରୁ ଆମର ବେପାର ବନେ ଚଲୁଥିଲା ଯେ ପରିବାର ପୋଷୁଥିଲୁ, ଏଛେନକେ ଆମର ବେପାର ନାଇଁ ଚଲବାର ଯେ ପରିବାର ବେଶୀ ଗୁଲଗୁଲା ହଉଛୁ, ବିଜନେସ ମଜୁରୀ ଫଜରି କରିକିରି ଖାଉଛୁ। ଆନନ୍ଦ ଆଜ୍ଞା ବୋଇଲେ ଆମେ କାଲିଗିରି ଲୋକ ଆମେ ଆଉ ବୋଇଲେ ଇହାଦେ ଆମର କାମ କବାର ଭିଲ ନାଇଁ ଚଲବାର ଆଜ୍ଞା, ଅସୁବିଧାରେ ଟିକେ ଅଛୁ ଆଜ୍ଞା। ଆମେ ବୋଲେ ଆଜ୍ଞା ଆପଣ ତ ଆମେ ତ ଗରିବ ଲୋକ ଦେଖୁଛୁ, ଆମେ ଜରି ଫରି ଛାଇ କରୁଛୁ ଆଜ୍ଞା। ଗରିବ ଲୋକ ଆମର ବେପାର ଫେପାର ସେ ଫିର କିଛି ନାଇଁ ଚଲବାର ଆଜ୍ଞା, ଇହାଦେ ଗାଁ ଗାଁ ବୁଲେ ପରେ ଆମର ବେପାର ନାଇଁ ଚଲବାର, ହେତୁ ଲାଗି ବହୁତ କଟ୍ରୋଲ ଥି ଚଲୁଛୁ ଆଜ୍ଞା। ଆମକୁ ଆମର ଘର ଦ୍ୱାର ଟିକେ ଦଉନ, ଆମେ ଯେନ୍ତା ଆମର ପରିବାର ସୁଖେ ଶାନ୍ତିରେ ରହିପାରମୁ ଆଜ୍ଞା। ଖାଲି ସେତକି ନୁହେଁ, ସେ ସରକାର ବି ଏମାନଙ୍କେ କେନ୍ସି ପ୍ରକାର ପ୍ରୋତ୍ସାହନ ଯୋଗାଇ ନାଇଁ ଦେବାର। 2014 ମସିହାନେ କିଛି କାରିଗରଙ୍କେ ପ୍ରଶାସନ ତାଲିମ ପ୍ରଦାନ କରିଥିଲେ, ହେଲେ କେନ୍ସି ପ୍ରକାର ସହଯୋଗ ନାଇଁ କଲେ। ଏ ନେଇକରି ବାରମ୍ବାର ଗୁହାରି କଲେ ବି କିଛି ସୁଫଲ ମିଳିନଥିବା ଅଭିଯୋଗ ହେଇଛେ। ଏନ୍ତାକି ସରକାରଙ୍କର ଭିନ୍ ଭିନ୍ ଯୋଜନାନ ବି ବଞ୍ଚିତ ଅଛନ୍ ଇ କୁଟୁମ୍ ସିଆଡ଼େ। ଯେ ସରକାରୀ ବ୍ୟବସ୍ଥାନେ ସହାୟତା କରାଯିବା ବୋଲି କହିଛନ୍ ସୁବର୍ଣ୍ଣପୁର PDDRDA। ମଝିରେ ଘାଏ ଆଜ୍ଞା ଆମକୁ ଟ୍ରେନିଂ ସେଣ୍ଟର ଡାକିଥିଲେ, ଆମେ ସେଥିରୁ କାମ ବି କରିସାରିଲୁ। ଏଇଟା 2014 ଏଇଟା ବେଚ୍ ଆସିଛି, ସେବେଳେ ଆଜ୍ଞା କିଛି ଟଙ୍କା ବି ଗଭର୍ଣ୍ଣମେଣ୍ଟ ଦେଇଥିଲା ମଜୁରୀ ଆକାରରେ 200 ଲେଖା। ସେଦିନ ଆଜ୍ଞା ଆମକୁ କିଛି ଲାଭ ନାହିଁ କି ଲବ୍ଧି ନାହିଁ, କିଛି ମିଲବାର ନାହିଁ। ଏଇଟା ଆମର ନଜରକୁ ତ ଆସିନଥିଲା, ଆମର ଯାହା ସରକାରୀ ଯୋଜନା ଗୁଡ଼ାକ ଅଛି ସେ ଭିତରେ କେଉଁ ଯୋଜନାରେ ତାଙ୍କୁ ଇନକ୍ଲୁଡ଼ କରାଯାଇପାରିବ, ସେ ଯୋଜନା ମୁତାବକ ଆମେ ନିଶ୍ଚିତ ଭାବରେ ତାଙ୍କୁ ଇନକ୍ଲୁଡ଼ କରାଇକରି ତାଙ୍କର ଇମ୍ପ୍ଲିମେଣ୍ଟ କରିବା ବ୍ୟବସ୍ଥା କରିବା। ଓଡ଼ିଶାର ପିତଲ ଜିନିଷର ଚାହିଦା ସାରା ଭାରତରେ ରହିଛେ, ହେଲେ ଏବେ ପ୍ରୋତ୍ସାହନ ଅଭାବ ନୁ ଏ ବୃତ୍ତି ବୁଡ଼ବାକେ ବସଲାନ। ବିନିକାନୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଦିବାସୀ ଇଲାକା କନ୍ଦାମୁଣ୍ଡା ଗାଁରେ ପହଞ୍ଚି ନେଇ ପାରବାର ସରକାରୀ ଯୋଜନା। ଭତ୍ତାନୁ ବଞ୍ଚିକିନା ଅଛନ୍ 20 ଜଣ ଆଦିବାସୀ। ନୂଆପଡ଼ା ଛତିଶଗଡ଼ ସୀମା ଇଲାକାନୁ ସରକାରକେ ନେଇ ଶୁଭୁଛେ ଆଦିବାସୀଙ୍କର ଗୁହାରି। ଇ ଅଫିସ୍ନୁ ସେ ଅଫିସ୍ ନର୍ଦି ନର୍ଦି ହଇରାଣ ହେଇସାରିଲେନ, ଅଟକି ଯାଇଛେ ପ୍ରଶାସନର ସବୁ ଦେଇଥିବାର କଥା। ଦେଖମା ଏଇ ରିପୋର୍ଟ। ଇଲାକାନେ ଅପହଞ୍ଚ ଯୋଜନା, ଭତ୍ତାନୁ ବଞ୍ଚିତ ରହିଛନ୍ 20 ଜଣ ଗ୍ରାମବାସୀ। ବାରମ୍ବାର ଗୁହାରି ଉତାରୁ ବି ନାଇଁ ପଡ଼ବା ନଜର, ଆଖି ବୁଝି ଦେଇଛେ କେ ଜିଲ୍ଲା ପ୍ରଶାସନ। ଛତିଶଗଡ଼ ସୀମା ଇଲାକାନୁ ନାଇଁ ଶୁଭୁଛେ ଗୁହାରି। ଭତ୍ତା ଖଣିକର ଲାଗି ନିବେଦନ କରି କରି ଥକି ଗଲାନ ଟୁଣ, ଜାଣିଶୁଣି ପଖାନ ପାଲଟିଛେ ପ୍ରଶାସନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କନ୍ଦାମୁଣା ଗାଁରେ ରହୁଛନ୍ 900 ଏତକା କୁଟୁମ୍। ଜୀବନଶୈଳୀ ପୁରା ସରଲ, ପଚାରିଲେ କହୁଛନ୍ ଆମେ ରାଇଜର ସୀମା ଇଲାକାର ଲୁକେ, ଆମର ପାଖେ ସରକାରୀ ଯୋଜନା ପହଞ୍ଚିବା ମୁସ୍କିଲ। ଗାଁର 20 ଜଣ ଭତ୍ତା ପାଇବାନୁ ବଞ୍ଚିତ ହେଇକରି ରହିଥିବା ଅଭିଯୋଗ କରିଛନ୍। ଇ ଅଫିସ୍ରୁ ସେ ଅଫିସ୍ ଧାଇଁ ଧାଇଁ କରି ହଇରାଣ ହେଇ ସାରିଛନ୍, ହେଲେ ଆଜିକାଲି ଭିତରେ ଅଟକି ଯାଇଛେ ସବୁ ପ୍ରତିଶ୍ରୁତି। ନେଇ ମିଲବାର ବୁଆ, ଏମିତି ତ କାଗଜ ପତର ଯାକ ପାରିଲେ ତାକେ ଦଉଛେ, ତ ନେଇ ମିଲୁଛେ କି ମାମ ପୁଞ୍ଜ ନାତି ପୁତି ସୁତି ଦେଖନୁ ନା ହଏ, ଆମେ ଏମିତି କାଗଜ ପତର ସବକେ ଦଉଛେ ଫୋନ ନେଇ ମିଲବାର ବୁଆ, ଏଥରେ ଆମକେ ମିଲିଯିବଲା। ଆଚତ ନା ଗୋ 20-25 ପତି ହେବେ ଫୋନେ ହଏ, ଯେ ତ ନେଇ ମିଲୁଛେ ନା ଆମେ ଫୋନ ଏମିତି 4-5 ଥର କାଗଜ ପତର ଦେଲୁ, ପଇସା ପତର ସରିଲା ଫୋନେ ନେଇ ମିଲବା। କାଇଁ ହେବା ଯେ ଆଜ୍ଞା, 2 ଥର ଦେଲେ 3 ଥର ଦେଲେ ବି ନେଇ ମିଲବାର। ରାଜ୍ୟ ସରକାର ଗରିବଙ୍କର ଲାଗି ଯୋଜନା ବନେଇକରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ସୀମାନ୍ତବାସୀଙ୍କର ପାଖେ ପହଞ୍ଚି ନାଇଁ ପାରୁଛେ ଯୋଜନାର ଲାଭ। ଖାଲି ଭାଗ୍ୟକେ ଆଦରି କରି ନିରୀହ ଆଦିବାସୀ ପଡ଼ି ରହିଛନ୍। ଅଲଗା ଆଡ଼େ ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି କନ୍ଦାମୁଡ଼ା ଗାଁକେ ପଠାମୁ, ଆରୁ ଯୋଗ୍ୟ ହିତାଧିକାରୀଙ୍କେ ଭତ୍ତା ଦିଆଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍। ମିଲ୍ବା ମିଲ୍ବା ବୋଲି କରି ତ କହୁଛନ୍, ଆର୍ ତ ନେଇ ଦେବାର ନକୁ, ମୋର ନୁ 65 ମାନଙ୍କୁ ଭତ୍ତା ମିଲୁଛି ନ, ଆର୍ ମତେ ନେଇ ମିଲ୍ବାର। ବୟସ୍ତ ହେଲା ନା, ଏଇ ନାତି ପୁତି ଦେଖିଲୁ ନାକୁ, ଆମ ନାତି କେତେ ବଡ଼ ହେଲା ନା,
आर भत्ता नहीं मिले तार बोली करे रा इतकी दिन हला आजा होछ कागज पत्र भी भरुछ जे नहीं मिलवा एटा तो आम नजर को आसी नथिला तथापि आमे ये प्रति मास हमर सी डेथ वैकेंसी फिल अप करा जाउची से जो हमर पंचायत स्तर रे जो माने रहिले वीएलडब्ल्यू बा जीआरएस रहिले सरपंच रहिले से माने टिके या ऊपर ध्यान दे नथि आमे या को स्वतंत्र टीम पठाई से कंदामुंडा गां को जिते जन लोक रही फर्म संग्रह आगामी मास सुधा भत्ता देवार व्यवस्था कर सरकार कानके गुहारी केवे मिलवा निरीह आदिवासी के भत्ता टंका प्रशासन देथिबा प्रतिश्रुति सबुथर पाल्टीचे पानीर गार इथर कंदामुड़ा गार कथा सुनबे के सरकार नुआपड़ा वीडियो जर्नालीस्ट चंद्रशेखर संगे युधिष्ठिर पटेल रिपोर्ट अर्गस न्यूज। नुआखाई एक्सप्रेस के इन रखमा रहुचें जुहार।